ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ, ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏକ ଭିଡ଼ିଓରେ ମୁଁ ଅଗସ୍ତି ଉଦ୍ୟାନରେ ହେଇଥିବା ଆମ୍ବ ଚାଷ ବିଷୟରେ ଉପସ୍ଥାପନା କରିଥିଲି। ଆଜି ମୁଁ ସେହି ଅଗସ୍ତି ଉଦ୍ୟାନରେ ଆଉ ଏକ ଫଳ ଚାଷ ହୋଇଛି, ଯାହାକି ଲୋକମାନଙ୍କ ପାଇଁ ଖରାଦିନରେ ବହୁତ ପରିମାଣରେ ଦରକାର ହୋଇଥାଏ। ଆଉ ସେହି ଚାଷଟା ହେଲା ତରଭୁଜ ଚାଷ। ତରଭୁଜରେ ବହୁତ ପରିମାଣରେ ଭିଟାମିନ୍ ଅଛି, ଯେଉଁଟାକି vitamin A, B, C, B6, B12। ଆଉ ତାହାଦ୍ୱାରା ଆମ ଶରୀରରେ କ'ଣ ଉପକାର ହେଉଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। କହିବାକୁ ଗଲେ ତରଭୁଜରେ 10-12ଟି ଉପକାରିତା ଗୁଣ ଅଛି। ଶରୀରର ପାଣି କମିକୁ ଦୂର କରେ ଓ ଏହା ଆଣ୍ଟିଅକ୍ସିଡେଣ୍ଟକୁ ଠିକ୍ ରୂପରେ ପରିଚାଳନା କରେ। କାଲି ମିର୍ଚି, ସନ୍ଧ୍ୟା ଲୁଣ ସହିତ ତରଭୁଜକୁ ମିଶାଇ ଖାଇଲେ ଏସିଡ଼ିଟିକୁ ମଧ୍ୟ ଠିକ୍ ରଖେ। ତାରି ଚୋପା ଆମ ସ୍କିନ୍ରେ ଘଷିଲେ ସ୍କିନ୍ର ଚମକ ଆସେ ଆଉ ସ୍କିନ୍ର ଉପକାରିତା ଆସେ। ଗରମ ଯୋଗୁଁ ମୁଣ୍ଡ ବ୍ୟଥା ଆରାମ ମିଳେ, ମୁଣ୍ଡ ଶାନ୍ତ ରଖେ, ରାଗ ଓ ଚିଡ଼ଚିଡ଼ାପଣକୁ ଦୂର କରେ। ଏହାର ଜୁସ୍ ସେବନ ଦ୍ୱାରା ଖରାପ କୋଲେଷ୍ଟ୍ରଲକୁ ଠିକ୍ କରେ, ଇମ୍ୟୁନିଟି ସିଷ୍ଟମକୁ ମଧ୍ୟ ମଜବୁତ ରଖେ, ଓଜନକୁ ନିୟନ୍ତ୍ରଣ କରେ। ପାଣି ମାତ୍ର ଅଧିକା ଥିବା ହେତୁ ଡିହାଇଡ୍ରେସନକୁ ମଧ୍ୟ ମୁକ୍ତି ମିଳେ ଓ ଲୋ ବିପି ପାଇଁ ସାହାଯ୍ୟ କରେ। ରକ୍ତକୁ ବଢ଼ାଏ, ରକ୍ତ କୋଶିକାକୁ ସାହାଯ୍ୟ କରେ, କିଡ଼ନୀକୁ ମଧ୍ୟ ଭଲ ରଖିବା ପାଇଁ ସାହାଯ୍ୟ କରେ, ବ୍ଲଡ଼ ପ୍ରେସରକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ସାହାଯ୍ୟ କରେ। ଗରମ ଯୋଗୁଁ ପରିସ୍ରାର ଜ୍ୱଳନକୁ ମଧ୍ୟ ଠିକ୍ ରଖେ। ଅଗସ୍ତି ଆଜ୍ଞାଙ୍କ ମତରେ କହିବା ଅନୁସାରେ ପ୍ରାୟ 2 ଏକର ଜମିନରେ ତରଭୁଜ ଚାଷଟା ହେଇଛି। ଆଉ 1 ଏକର ଜମିରେ ଇନଭେଷ୍ଟ ହେଉଛି 20ରୁ 25 ହଜାର ଟଙ୍କା, ଯାହାକି ମାର୍କେଟ ସେଲ୍ 1 ଲାଖ ଟଙ୍କା ହେଇପାରୁଛି। ଆଉ ହାରଭେଷ୍ଟିଂ ମଧ୍ୟ 70 ଦିନ ପର୍ଯ୍ୟନ୍ତ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଅଗସ୍ତି ଆଜ୍ଞା ଏଇଟା ଚାଷଟା କରିଛନ୍ତି। ଆଉ ତରଭୁଜ ଚାଷ ପାଇଁ ଉର୍ବର ଦୋରସା ମାଟି ଦରକାର। ଆଉ ଏଇ ଯେଉଁ ଚାଷଟା ହେଇଛି, ଏଇଟା ଡ୍ରିପ୍ ସିଷ୍ଟମ୍ ମାଧ୍ୟମରେ ହେଇଛି। ଡ୍ରିପ୍ ସିଷ୍ଟମ୍ରେ ଚାଷ କଲେ ଫାଇଦା ଏଇଆ କି ଡ୍ରିପ୍ ପ୍ରତ୍ୟେକ ଗଛର ମୂଳକୁ ଲାଗେ ଆଉ ଏଇଥି ଲେବର କଷ୍ଟ ବି କମିଯାଏ। ଜଣେ ମାତ୍ର ହ୍ୟାଣ୍ଡେଲ୍ କରିପାରିବ ସବୁ ଚାଷ ଜମିକୁ, କାହିଁକି ନା ମୋଟର ଚାଲିଲେ ଡ୍ରିପ୍କୁ ପାଣି ଯିବ, ଡ୍ରିପ୍ରୁ ପ୍ରତ୍ୟେକ ଗଛ ମୂଳକୁ ଯିବ। ଆଉ ଏହି ତରଭୁଜ ପାଇଁ ସେ ୟୁରିଆ, ପଟାସ, ଗ୍ରୋମର ବ୍ୟବହାର କରୁଛନ୍ତି, କାହିଁକି ନା ଆଜିକାଲି ବ୍ୟସ୍ତବହୁଳ ଦୁନିଆରେ ଲେବର ମିଳିବା ବି ବହୁତ କଷ୍ଟ। ତେଣୁ ପ୍ରତ୍ୟେକ ଚାଷ ଡ୍ରିପ୍ ସିଷ୍ଟମ୍ ମାଧ୍ୟମରେ କରାହେଉଛି ଆଉ ଡ୍ରିପ୍ ମାଧ୍ୟମରେ ହିଁ ପାଣି ଯାଉଛି। ଯେଉଁ ଯେଉଁ ମେଡ଼ିସିନ ଦରକାର ଗଛକୁ, ସବୁ ଟାଙ୍କିରେ ଗୁଲେଇ ଦେଲେ ସବୁ ଡ୍ରିପ୍ ଦ୍ୱାରା ହିଁ ସବୁ ଗଛ ମୂଳକୁ ଯାଉଛି। ତେଣୁ ପାଇଁ ଡ୍ରିପ୍ ସିଷ୍ଟମ୍ ବହୁତ ଭଲ। ଦେଖୁଛନ୍ତି କି ସୁନ୍ଦର ହିସାବରେ ଚାଷଟା ହେଇଛି ପ୍ରାୟ 2 ଏକର ଜାଗା ପରିମିତରେ। ଦେଖନ୍ତୁ କେମିତି ଭାଇମାନେ ଏନ୍ଜୟ ନେଉଛନ୍ତି, କାହିଁକିନା ଖରା ମାସ ପାଇଁ ତରଭୁଜ ଖାଇବା ହେଲା ବହୁତ ବଢ଼ିଆ, ସ୍ୱାସ୍ଥ୍ୟ ପକ୍ଷେ ବି ଉପଯୋଗୀ, ମୁଁ ଆଗରୁ କହିସାରିଛି। ଆଉ ମାର୍କେଟରେ ତାର ସେଲିଂ ରେଟ୍ ମଧ୍ୟ ବହୁତ ବଢ଼ିଆ ଅଛି। ଆଉ ତରଭୁଜ ଗୋଟେ ଏପରି ଏକ ଜିନିଷ, ସମସ୍ତେ ଖାଇପାରିବେ, ଡାଇବେଟିସ୍ ପେସେଣ୍ଟ ବି ଖାଇପାରିବ, କିଛି ଅସୁବିଧା ନାହିଁ। ଆଉ ଏଇଟା ହାରଭେଷ୍ଟିଂ ହେଲା ପରେ ମଧ୍ୟ ବହୁତ ଦିନ ରହିପାରେ, କାହିଁକି ଅଲଗା ପନିପରିବା ଯେମିତି 2-4 ଦିନରେ ପଚିଯାଏ, ସଢ଼ିଯାଏ, ଏ ସେମିତି ହୁଏନି। ଏ 15-20 ଦିନ ପର୍ଯ୍ୟନ୍ତ ରହିପାରେ। ଆଉ ଏହି ତରଭୁଜଟା ବେପାରୀଙ୍କୁ ସେ ପ୍ରାୟ 10-11 ଟଙ୍କାରେ ଭାବରେ ଦେଉଛନ୍ତି। ଆଉ ବେପାରୀ ତାକୁ ନେଇ ମାର୍କେଟ ଚାହିଦା ଅନୁଯାୟୀ ସେମାନେ ବିକ୍ରି କରିପାରୁଛନ୍ତି। ଆଉ ଏହି ଚାଷ ତ କହିବାକୁ ଗଲେ କମ୍ ଖର୍ଚ୍ଚରେ ଭଲ ପରିମାଣରେ ହୁଏ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।